ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆଜି ଆମେ ପଢ଼୍ମା ଓଡ଼ିଆ ବ୍ୟାକରଣର ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଧ୍ୱନିମାନଙ୍କର ଲିଖିତ ରୂପ ଏକ କହେସନ୍ ବର୍ଣ୍ଣ। ବର୍ଣ୍ଣର ଅନ୍ୟ ନାମ ଅକ୍ଷର। ବର୍ଣ୍ଣର ଅନ୍ୟ ନାମ ହେଲା ଅକ୍ଷର। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ଲିପି। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହେଇଥିବାର ଲାଗି ତାହାକୁ ବୋଲସନ୍ ଲିପି। ତାପରେ ବର୍ଣ୍ଣମାଳା। ବର୍ଣ୍ଣମାଳା, ଓଡ଼ିଆ ବର୍ଣ୍ଣମାଳାରେ ମୋଟ 49ଟି ବର୍ଣ୍ଣ ବ୍ୟବହୃତ, ଯାହା କହୁଛୁ ଆମେ ବର୍ଣ୍ଣମାଳା। ସେ ବର୍ଣ୍ଣମାଳା ଗୁଡ଼ିକ ହେଲେ ଅ, ଆ, ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ୟ, ର, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଇଟା ହେଲା ସବୁ ବର୍ଣ୍ଣମାଳା, 49ଟି ବର୍ଣ୍ଣମାଳା। ହର୍ଷ ଇ, ଦୀର୍ଘ ଇ, ଦୁଇଟାର ହର୍ଷ ଇ, ଦୀର୍ଘ ଇ, ଜ, ଜ, ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ଏଇ ଅକ୍ଷର ଗୁଡ଼ିକର ଉଚ୍ଚାରଣ ସମାନ। ବର୍ଣ୍ଣମାନଙ୍କର ବିଭାଗୀକରଣ। ବର୍ଣ୍ଣମାନଙ୍କ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ୱରବର୍ଣ୍ଣ, ଦୁଇ ନମ୍ବର ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ମୋଟ 11ଟି ଅଛି, ବ୍ୟଞ୍ଜନ ବର୍ଣ୍ଣ ମୋଟ 38ଟି ଅଛି। ଟୋଟାଲ ମିଶିକି 49ଟି ଅଛି। ସ୍ୱରବର୍ଣ୍ଣ: ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଇ ନିଜେ ଉଚ୍ଚାରିତ ହୁଅନ୍ତି, ତାହାକୁ ବୋଲସନ୍ ସ୍ୱରବର୍ଣ୍ଣ। ଯେନ୍ତାକି ଅ, ଆ, ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଋ, ଏ, ଐ, ଓ, ଔ। ସ୍ୱରବର୍ଣ୍ଣର ବିଭାଗ। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣ ଦୁଇ ପ୍ରକାର, ଗୋଟେ ହର୍ଷ ସ୍ୱର, ଗୋଟେ ଦୀର୍ଘ ସ୍ୱର। ହର୍ଷ ସ୍ୱର ଅ, ଇ, ହର୍ଷ ଉ, ଋ। ଦୀର୍ଘ ସ୍ୱର ଆ, ଦୀର୍ଘ ଏ, ଦୀର୍ଘ ଉ, ଏ, ଐ, ଓ, ଔ। ହର୍ଷ ସ୍ୱର ଅପେକ୍ଷା ଦୀର୍ଘ ସ୍ୱର ମାନଙ୍କର ଉଚ୍ଚାରଣ ଅଧିକ ସମୟ ନିଏ। ହର୍ଷ ସ୍ୱର ଓ ଦୀର୍ଘ ସ୍ୱର ମଧ୍ୟରେ ଯଦି ଦେଖିବା ବୋଲେ, ଦୀର୍ଘ ସ୍ୱରର ଯେନ୍ ଉଚ୍ଚାରଣଟା ବହୁତ ସମୟ ଲାଗ୍ସି। ଅରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣ। ଅରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣ ଅଛି, କିନ୍ତୁ ମାତ୍ର ଏଥିରେ 8ଟି ଧ୍ୱନି ଅଛି। ଅ, ଆ, ହର୍ଷ ଇ, ହର୍ଷ ଉ, ଏ, ଐ, ଓ, ଔ, ଏଇଟା ହେଲା 8ଟି ଧ୍ୱନି। ଅ, ଇ, ହର୍ଷ ଉ, ଏଇଟା ହେଲା ହର୍ଷ ସ୍ୱର। ଆ, ଏ, ଐ, ଔ, ଏଇଟା ହେଲା ଦୀର୍ଘ ସ୍ୱର। ଐଆର ଔ, ଏଇଟା ବୋଲସନ୍ ସନ୍ଧ୍ୟାକ୍ଷର ସଂଯୁକ୍ତ, ସନ୍ଧ୍ୟାକ୍ଷର ବା ସଂଯୁକ୍ତ ସ୍ୱର।